ଆଜି ବି ସମାଜରେ ଏମିତି କିଛି ଗରିବ ପରିବାର ଅଛନ୍ତି ଯେଉଁମାନେ ଦିନକୁ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଭଙ୍ଗା ଦଦରା ଚାଳଘରକୁ ଛାଡ଼ିଦେଲେ ପାଖରେ ନାହିଁ ଆର୍ଥିକ ସମ୍ବଳ ବା ପିନ୍ଧିବାକୁ ନାହିଁ ଭଲ ଖଣ୍ଡେ ବସ୍ତ୍ର। ଏଭଳି ପରିବାରକୁ ଦେଖିଲେ ଲାଗେ ସତେ ଯେପରି ସରକାରଙ୍କ ମାଳମାଳ ଯୋଜନାଠାରେ ଦିଗହରା ପାଲଟି ଯାଇଛି। ଖାଦ୍ୟ ସୁରକ୍ଷା ଆଇନରେ ମିଳୁଥିବା 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତା ହିଁ ସେମାନଙ୍କୁ ବଞ୍ଚିବାର ସାହାରା ଯୋଗାଏ। ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସ୍ସି 5 ନମ୍ବର ୱାର୍ଡ ଧୁଣ୍ଡିନାଳି ଗ୍ରାମରେ। ସେହି ଗ୍ରାମର କାନ୍ଦିରି ଦେଇ ଏବଂ ବସୁମତୀ ପ୍ରଧାନ ନାମକ 2 ଅସହାୟ ବୃଦ୍ଧଙ୍କୁ ଆଜି ଛୋଟ ଏକ ପ୍ରୟାସ ଅନୁଷ୍ଠାନ ତରଫରୁ ରାସନ ସାମଗ୍ରୀ, ଲୁଗା ଓ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଆଜି ଆମେ ଆସିଥିଲୁ ହିନ୍ଦୋଳ ଏନ୍ଏସ୍ସି 5 ନମ୍ବର ୱାର୍ଡକୁ କାନ୍ଦିରି ଦେଇ ଏବଂ ବସୁମତୀ ପ୍ରଧାନ ତାଙ୍କ ଘରକୁ ଆସିଥିଲୁ। ଆମେ ଆଞ୍ଚଳିକ ଭାବେ ଏଠି କିଛି ଯୁବ ଭାଇଙ୍କ ଠାରୁ ସୂଚନା ପାଇଥିଲୁ କି ସେ ତାଙ୍କର କେୟାର ଟେକର କେହି ନାହାନ୍ତି ଏବଂ ସେ ଟିକେ ବହୁତ ବୃଦ୍ଧ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କର ସରକାରୀ ଯୋଜନା ତାଙ୍କୁ କିଛି ମାତ୍ରାରେ ମିଳିଛି ଆଉ କିଛି ପାଇପାରି ନାହାନ୍ତି। ତ ଆଜି ଛୋଟ କୁପ୍ରାସ ତରଫରୁ ସେଇ 2 ଜଣଙ୍କୁ ଆଜି ସହଯୋଗରେ ହାତ ବଢ଼ା ଯାଇଥିଲା ଏବଂ ସମସ୍ତ ସଦସ୍ୟ ତଥା ଆମ ଛୋଟକ ପ୍ରୟାସର ସଭାପତି ଏବଂ ସମ୍ପାଦକ ସେମାନଙ୍କର ସହଯୋଗ କ୍ରମେ ସମସ୍ତ ସଦସ୍ୟଙ୍କ ସହଯୋଗ କ୍ରମେ ଆଜି ତାଙ୍କୁ ସହଯୋଗରେ ହାତ ବଢ଼ା ଯାଇଥିଲା। ମିଡ଼ିଆ ଭାଇଙ୍କ ସୂଚନା ଅନୁଯାୟୀ ଆମେ ଜାଣିବାକୁ ପାଇଲୁ ହିନ୍ଦୋଳର 5 ନମ୍ବର ୱାର୍ଡରେ ବସୁମତୀ ପ୍ରଧାନ ଏବଂ କାନ୍ଦୁଳି ଦେଇ ସେ ବହୁତ ଅସହାୟ ଅବସ୍ଥାରେ ଥିଲେ। ତେଣୁ ଆମେ ଆଜି ଆମ କିଛି ରାସନ ଜିନିଷ, ଶୀତ ବସ୍ତ୍ର ଏବଂ ନୂଆ ବସ୍ତ୍ର ନେଇକି ଆସିଥିଲୁ କିଛି ସାହାଯ୍ୟ ସହଯୋଗ ହାତ ବଢ଼ିବା ପାଇଁ। ଯାହାକୁ ନେଇ 2 ଅସହାୟ ବୃଦ୍ଧାଙ୍କ ଖୁସି ଏବେ କହିଲେ ନ ସରେ। ନା ବସୁମତୀ ପ୍ରଧାନ 5 ନମ୍ବର ୱାର୍ଡର ଝିଅ, ଆମେ କେଟିଆ ଆଉ ମୋର କାହିଁକି ରହୁଛି, ଏଇଟା ଧନ୍ୟବାଦ। ଛୋଟ ଏକ ପ୍ରୟାସ ଅନୁଷ୍ଠାନକୁ ଅଞ୍ଚଳର ଲୋକମାନେ ଧନ୍ୟବାଦ ଦେବା ସହିତ ଉକ୍ତ 2 ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରଶାନ୍ତ ବେହେରା, ଆମେ ଆମ ନୂତନ ପଟନା ଗ୍ରାମର ଟୁକୁଭାଇଙ୍କ ଠାରୁ ଅସହାୟ ମହିଳା ବସୁମତୀ ପ୍ରଧାନ ଓ କାନ୍ଦ୍ରିଦେଙ୍କ ସମ୍ପର୍କରେ ସୂଚନା ପାଇଥିଲୁ। ପରବର୍ତ୍ତୀ ସମୟରେ ଆମ ହିନ୍ଦୋଳ ମାଟିର ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛୋଟ ଏକ ପ୍ରୟାସର ସମସ୍ତ ସଦସ୍ୟମାନଙ୍କୁ ମାନଙ୍କର ଜ୍ଞାତକୁ ଆଣିଥିଲୁ, ଯାହାଫଳରେ ସେହି ଭାଇମାନେ ଆଜି ଏକତ୍ରିତ ହୋଇ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଛୋଟ ଏକ ପ୍ରୟାସର ସମସ୍ତ ସଦସ୍ୟ ତଥା ସଭାପତି ଓ ସମ୍ପାଦକଙ୍କୁ ଅନ୍ତରରୁ ଧନ୍ୟବାଦ ଓ ସାଧୁବାଦ ଜଣାଉଛୁ। ଏହା ସହିତ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ କି ସେହି 2 ଜଣ ଅସହାୟ ବୃଦ୍ଧା ମହିଳାଙ୍କ ନିକଟରେ ପହଞ୍ଚି ସମସ୍ତ ପ୍ରକାର ସରକାରୀ ସ୍ତରରେ ସହଯୋଗ ଯୋଗାଇ ଦେବେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ।